ପ୍ରଥମେ ତ ସମସ୍ତଙ୍କୁ 74ତମ ସାଧାରଣତନ୍ତ୍ର ଦିବସ ଏବଂ ସରସ୍ୱତୀ ପୂଜାରେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଗୋଟେ ଦିନରେ ହିଁ ଆମର ଗଣତନ୍ତ୍ର ଦିବସ ପଡ଼ୁଛି ଆଣ୍ଡ ସରସ୍ୱତୀ ପୂଜା ପଡ଼ୁଛି, ସେଥିପାଇଁ ମୁଁ ଆଜି ଗୋଟେ ଲାଇଭ୍ ପେଣ୍ଟିଂ କରିବି ଯେଉଁଟାକି ଏ ଦୁଇଟା ଅକେଜନ୍କୁ କଭର୍ କରୁଛି। କାହିଁକିନା ଯେମିତିକି ବିଦ୍ୟା ଆମ ପାଇଁ ସମସ୍ତଙ୍କ ପାଇଁ, ଆମେ ଯେତେ ଶିକ୍ଷିତ ହେବା ଆମ ଦେଶ ସେତେ ଡେଭଲପ୍ କରିବ, ତ ସେଥିପାଇଁକା ଆଜିକା ଦିନରେ ମୁଁ ଲିଟରେଟ୍ ହେବା କେତେ ଇମ୍ପୋର୍ଟାଣ୍ଟ ଆଣ୍ଡ ଆମ ଦେଶ ପାଇଁ ଭଲ ପାଇବା ତା ସହିତ କେତେ, ସେ ଦୁଇଟା ମିଶିକି ଗୋଟେ କମ୍ବାଇନ୍ କରି ଗୋଟେ ଥିମ୍ରେ ପେଣ୍ଟିଂ କରୁଛି, ତ କଲେ ଆପଣ ଦେଖିପାରିବେ। ବିଲକୁଲ, ତେବେ ଏ ଚିତ୍ର ପାଇଁ ଖାସ କରି କେତେ ସମୟ ଲାଗିବ ଏବଂ ଏ ଭିତରେ କ'ଣ ଡିଫରେଣ୍ଟ ରହିବ, କାରଣ ଯଦି ଦେଖାଯାଏ କାରଣ ବହୁତ କମ୍ ସମୟ ଲାଇଭ୍ ଚାଲିଥିବ, ତା ଭିତରେ ଆପଣ ପେଣ୍ଟିଂ କରିବେ କେମିତି ହେଇପାରିବ? ଲାଇଭ୍ ପେଣ୍ଟିଂ ମୁଁ ଆଗରୁ ବି କରିଛି କିଛିଟି ଅକେଜନ୍ରେ, ତ ଏଇଟା କିଛି ଡିଫରେଣ୍ଟ ଥିମ୍ରେ କରୁଛି, ହୋପ୍ଫୁଲି 30 ମିନିଟ୍ ଭିତରେ ସରିଯିବ ଆଶା ରଖୁଛି। ଆଉ ଦେଖିବେ ମୁଁ କରିସାରିଲା ପରେ ଆପଣ ଦେଖିବେ ସେଇଟା କେମିତି ଗୋଟେ ଡିଫରେଣ୍ଟ ଥିମ୍ରେ ହେଉଛି। ଆଶା କରୁଛି ଯେ ଏଇଟା ବହୁତ ଲୋକଙ୍କୁ ଗୋଟେ ମେସେଜ୍ ଦେବ ଯେ ଆମ ଦେଶକୁ ଡେଭଲପିଂରୁ ଡେଭଲପ୍ କରିବା ପାଇଁକା ଶିକ୍ଷାର ନିହାତି ଭାବରେ ଗୋଟେ ବହୁତ ବଡ଼ ପାର୍ଟ ଅଛି। ସୋ ନିହାତି ଭାବେ ଆଜିର ଦିନଟା ଯେମିତି ଥିମ୍ରେ ଅଛି, ବିଦ୍ୟା ସହିତ ଆମ ଦେଶ ପ୍ରେମ, ସେ ଦୁଇଟାକୁ କମ୍ବାଇନ୍ କରିକି ମୁଁ ଆର୍ଟ କରୁଛି, ତ ସେଇ ଉପରେ।